କରୋନାର ଦ୍ୱିତୀୟ ଲହର ଯେଉଁଭଳି ଭାବରେ ଦିନକୁ ଦିନ କାୟ ବିସ୍ତାର କରୁଛି ଏବଂ ଯେଉଁଭଳି ଭାବରେ ଦିନକୁ ଦିନ ପଜିଟିଭ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ସେହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଯେଉଁ ବଡ଼ ଘୋଷଣା କରିଛନ୍ତି ମେ 1 ତାରିଖରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୟସ୍କ ବ୍ୟକ୍ତି ହୁଅନ୍ତୁ ଯୁବପିଢ଼ି ହୁଅନ୍ତୁ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ପ୍ରଥମେ ଆପଣ ଜାଣିଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବଂ ପରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଭ୍ୟାକ୍ସିନେସନ୍ କରାଯାଇଥିଲା। ବିଶେଷ କରି ଆମେ ଯଦି ସ୍ମୃତିଲଗ୍ନ ପୁରୀ କଥା କହିବା, ପୁରୀରେ ଆପଣ ଜାଣିଛନ୍ତି 3 ଅଙ୍କ ବର୍ତ୍ତମାନ କରୋନା ପଜିଟିଭ୍ ସଂଖ୍ୟା ଛୁଇଁଲାଣି, ତ ସମସ୍ତେ ମଧ୍ୟ ଆଶା ଆଶଙ୍କାରେ ଥିଲେ କେବେ ସେମାନଙ୍କ ପାଇଁ ଭ୍ୟାକ୍ସିନେସନ୍ କରାଯିବ। ତ ନିଶ୍ଚିତ ଭାବରେ ସବୁ ଆଶା ଆଶଙ୍କା ଉପରେ କେନ୍ଦ୍ର ସରକାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଆମେ ଆଲୋଚନା କରିବା ଆମ ସହିତ କିଛି ଯୁବପିଢ଼ି ସ୍ମୃତିଲଗ୍ନ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର, 18 ବର୍ଷରୁ ଅଧିକ ପିଲାମାନଙ୍କ ପାଇଁ ଭ୍ୟାକ୍ସିନେସନ୍ କରାଯିବ ମେ 1 ତାରିଖରେ। କେତେ ଖୁସି ଆପଣ କଥା ଶୁଣିକି, ଏବଂ ଟିକାର କେତେ ଆବଶ୍ୟକ ଥିଲା? କରୋନାର ଦ୍ୱିତୀୟ ଲହର ଚାଲିଛି, ଯାହା ବର୍ତ୍ତମାନ ବହୁତ କ୍ଷତିକାରକ। ଆମେ ଦେଖୁଛୁ ପ୍ରତିଦିନ 1000, 2000, 3000 ପାଖାପାଖି ଲୋକ ବାହାରୁଛନ୍ତି, ତ ଟିକା ନିହାତି ଆବଶ୍ୟକ ଥିଲା। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ନେଇସାରିଛନ୍ତି, 45 ବର୍ଷରୁ ଉର୍ଦ୍ଧ୍ୱ ଲୋକ ନେଇସାରିଛନ୍ତି। ଆମେ ବର୍ତ୍ତମାନ କନଫ୍ୟୁଜ୍ ଥିଲୁ, 18 ବର୍ଷରୁ ଉର୍ଦ୍ଧ୍ୱ କେବେ ଆସିବ, ଆମେ ନିଜେ ସିକ୍ୟୁର ଫିଲ୍ କରୁନୁ, ଆମେ ଫ୍ୟାମିଲି ମେମ୍ବରଙ୍କ ସହିତ ମିଶୁଛୁ, ବାହାରେ ବୁଲୁଛୁ, ସୋ ଟିକା ନିହାତି ଆବଶ୍ୟକ ଥିଲା। ସ୍ମୃତିଲଗ୍ନ ଆହୁରି ପ୍ରତିକ୍ରିୟା ନେବା, କେତେ ଆବଶ୍ୟକ ଥିଲା ଆପଣମାନେ ଟିକା, ଯେହେତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ବର୍ତ୍ତମାନ ଆମେ କହିପାରିବା କି କେନ୍ଦ୍ର ସରକାରଙ୍କ ପଦକ୍ଷେପ କେତେ ସ୍ୱାଗତ ଯୋଗ୍ୟ, ଯେହେତୁ ଆପଣମାନଙ୍କ ପାଇଁ ସିକ୍ୟୁର ପାଇଁ ଟିକାର ଆବଶ୍ୟକ ରହିଲା? ଏଇଭଳି ଭୟଙ୍କର ସମୟରେ ସରକାରଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ଟିକା ଦେବା ବ୍ୟବସ୍ଥାକୁ ଆମେ ସ୍ୱାଗତ କରୁଅଛୁ। ସେହିଭଳି ସରକାର କେବଳ ନିଷ୍ପତ୍ତି ନେଇଗଲେ ହେବନି, ସଫିସିଏଣ୍ଟ ପରିମାଣର ଟିକା ଯୋଗାଇ ଦେଇକି ଲୋକମାନଙ୍କୁ ଏଇ ଭୟଙ୍କର ପରିସ୍ଥିତିରୁ ଉଦ୍ଧାର କରିବାକୁ ଯାଇଛି। ସ୍ମୃତିଲଗ୍ନ ସବୁଠୁ ବଡ଼ କଥା ହେଉଛି ସରକାର କେବଳ ଟିକା ଯୋଗାଇ ଦେଲେ ହେବନି, ସରକାର ସମସ୍ତଙ୍କ ପାଇଁ ଭ୍ୟାକ୍ସିନେସନ୍ କରିବାର ଆବଶ୍ୟକ ରହିଛି। ଆହୁରି ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି ଟିକାକରଣ ବ୍ୟବସ୍ଥାକୁ, ଏବଂ ଆପଣ ଅପିଲ୍ କରିବେ କି ସମସ୍ତ ଯୁବପିଢ଼ି ହୁଅନ୍ତୁ, 18 ବର୍ଷର ଯେତେକ ଲୋକ ହୁଅନ୍ତୁ, ସମସ୍ତେ ଟିକା ନେବା ଆବଶ୍ୟକ, କାରଣ ଆପଣମାନଙ୍କ ସେଫ୍ଟି ପାଇଁ, ଆପଣମାନଙ୍କ ଫ୍ୟାମିଲି ସେଫ୍ଟି ପାଇଁ ଆପଣମାନେ ଟିକା ନେବା ନିହାତି ଆବଶ୍ୟକ ଥିଲା, ଯାହା ଉପରେ କେନ୍ଦ୍ର ସରକାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି? କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏବଂ ଅପିଲ୍ କ'ଣ କରିବେ? ମୁଁ ଅପିଲ୍ କରିବାକୁ ଚାହୁଁଛି କେନ୍ଦ୍ର ସରକାରଙ୍କୁ, କାରଣ ମହଜୁଦ ପରିମାଣ ଟିକା ଯଦି ଆମର ସାରା ଦେଶରେ ଯୋଗାଇ ଦିଆଯିବ, ତାହେଲେ ଲୋକମାନେ ସୁରକ୍ଷିତରେ ତାଙ୍କର ଯିବା ଆସିବା ଯେଉଁ କମ୍ୟୁନିକେସନ୍ଟା ଅଛି ସେ ଭଲରେ ହେଇପାରିବ। ଯେଉଁ କୋଭିଡ଼ର ଏଇ ଦ୍ୱିତୀୟ ପର୍ଯ୍ୟାୟ ଆସେ ସେ ବହୁତ ସାଂଘାତିକ ଅଛି ଆଉ ଭୟଙ୍କର ଅଛି। ଏଇ କୋଭିଡ଼ ସମୟରେ ସରକାରଙ୍କୁ ଚାହୁଁଛୁ, ଯେଉଁ ମେ 1ରୁ 18 ବର୍ଷରୁ ପିଲାଙ୍କ ପାଇଁ ଟିକାକରଣ ଯୋଗାଇ ଦେଇଛନ୍ତି, ସେ ବହୁତ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ନିହାତି ଭାବରେ ଆହୁରି ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ଅପିଲ୍ କରିବେ କି ସମସ୍ତେ ଟିକା ନିଅନ୍ତୁ, ଆପଣ ମଧ୍ୟ ଟିକା ନେବାକୁ ଅପିଲ୍ କରିବେ ସମସ୍ତଙ୍କୁ? ଆଜ୍ଞା, ଆମେ ଚାହୁଁଛୁ ଯେ ଆମେ ସମସ୍ତେ ଟିକା ନେବା ଆବଶ୍ୟକ, କାରଣ ଏଇ ଯେଉଁ କରୋନାର ଯେଉଁ ଭୟଙ୍କର ରୂପଟା ଆସିଛି ସେଥିରୁ କ'ଣ ଆମେ ଚାହୁଁଛୁ ଆମେ କେମିତି ସେଫ୍ଟି ହେଇପାରିବା, ଏବଂ ଦେଖୁଛୁ ଯେ କ'ଣ ନା କରୋନା ଏଇ ଯେଉଁ ଟିକାକରଣ ବ୍ୟବସ୍ଥା କରାହେଉଛି କିନ୍ତୁ ସମସ୍ତେ ସଫିସିଏଣ୍ଟ ଟିକା ପାଇପାରୁନାହାନ୍ତି, ଏବଂ ଯେଉଁଠି ଟିକା କେନ୍ଦ୍ରମାନଙ୍କରେ ମଧ୍ୟ କ'ଣ ଦେଖାହେଉଛି ନା ଜନ ଅସନ୍ତୋଷ ଦେଖାହେଉଛି, ତେଣୁ ସରକାର କ'ଣ କରନ୍ତୁ ନା ବଡ଼ ନିଷ୍ପତ୍ତି ନିଅନ୍ତୁ ନା ଯେଉଁଭଳି ଭାବରେ ପ୍ରତିଦିନ କ'ଣ କରିବେ ଲୋକମାନେ ସମସ୍ତେ କ'ଣ ଟିକା ପାଇପାରିବେ। ଅପିଲ୍ କରିବେ କି ସମସ୍ତେ ଟିକା ନିଅନ୍ତୁ ବୋଲି? ଆଜ୍ଞା ସାର୍, ଆମେ ଅପିଲ୍ କରୁଛୁ ଯେ ସମସ୍ତେ କେମିତି ଟିକା ନିଅନ୍ତୁ, 18 ବର୍ଷ, କାରଣ ସରକାର ଆଗରୁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଉଥିଲେ, ବର୍ତ୍ତମାନ ମଝିରେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଉଥିଲେ। ଆମେ ଚାହୁଁଛୁ ଯେ ଏବେ ଯେଉଁ ଆମ ସରକାର ଯେଉଁ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କ ପାଇଁ ଟିକାକରଣ ବ୍ୟବସ୍ଥା କରନ୍ତୁ, ଆମେ ସେଥିରେ ଖୁସି ଅଛୁ ଏବଂ ଗ୍ରହଣ କରୁଛୁ।